ରାଜ୍ୟରେ ବଢ଼ିଲା କରୋନା ସଂକ୍ରମିତଙ୍କର ସଂଖ୍ୟା। ଭୁବନେଶ୍ୱରରେ ଆଉ 16 ପଜିଟିଭ୍। ରାଜ୍ୟରେ ଆହୁରି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଭୁବନେଶ୍ୱରର ହୋଇଥିବା ସୂଚନା ମିଳିଛି। ସାରା ଦେଶରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା ପ୍ରାୟ ଦୁଇଗୁଣ ବଢ଼ିଥିଲା ବେଳେ ଓଡ଼ିଶାରେ ଗୋଟିଏ ଦିନରେ 18 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଚିନ୍ତା ଓ ଆତଙ୍କର କାରଣ ପାଲଟିଛି। ରାଜ୍ୟରେ ହୋଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ସାମାଜିକ ସଂକ୍ରମଣ ହୋଇନଥିବା କହିଥିଲା ବେଳେ ସନ୍ଧ୍ୟାରେ ଆସିଥିବା ନମୁନା ପରୀକ୍ଷଣର ରିପୋର୍ଟ ଏକକାଳୀନ 16 ଜଣ କୋଭିଡ୍-19 ପଜିଟିଭ୍ ଚିହ୍ନ ହେବା ଚିନ୍ତା ବଢ଼ାଇ ଦେଇଛି। ଏବେ ସମ୍ପୃକ୍ତ କରୋନା ପଜିଟିଭଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ସମ୍ପର୍କରେ ଛାନଭିନ ଆରମ୍ଭ ହୋଇଛି। ତେବେ ଚିହ୍ନଟ ହୋଇଥିବା 16 ଜଣଙ୍କ ମଧ୍ୟରୁ 15 ଜଣ ରାଜଧାନୀ ବମିଖାଲ ଅଞ୍ଚଳର। ସ୍ଥିତିକୁ ଦେଖି ବମିଖାଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଭୟଭୀତ ନ ହୋଇ ଘରେ ରହିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦିଆଯାଇଛି।